ଭିନ୍ନ ଏକ ଚିନ୍ତାଧାରାରେ ରକ୍ତଦାତା ମହାସଂଘ ଓଡ଼ିଶା ରକ୍ତଦାତା ମହାସଂଘର ନୂତନ ଚିନ୍ତାଧାରା ଆମ ଆହାର ଯୋଜନାର ସପ୍ତମ ଦିବସୀୟ କାର୍ଯ୍ୟକ୍ରମ ଆଜି ଭୁବନେଶ୍ୱର ସ୍ଥିତ ଶାରଦା ନିକେତନଠାରେ ଆୟୋଜିତ ହୋଇଯାଇଛି। ଏହି ଯୋଜନା ଅନ୍ତର୍ଗତ ଅନ୍ତେବାସୀଙ୍କୁ ସପ୍ତାହ ଶେଷରେ ଅନ୍ନ ସେବା କରିବା ସହିତ ସେମାନଙ୍କ ଦୁଃଖରେ ଟିକିଏ ସହଭାଗୀ ହେବାର ସୁଯୋଗ ଉପଲବ୍ଧ ହୋଇଛି। ଆଜି ଏହି ଯୋଜନାର ସଫଳ ରୂପାୟନରେ ଓଡ଼ିଶା ରକ୍ତଦାତା ମହାସଂଘ ପରିବାର ତରଫରୁ ମାନସ ମିଶ୍ର, ଅକ୍ଷୟ ରାଉତ, ରାଜେଶ ନାୟକ, ସମରେନ୍ଦ୍ର ଜେନା, ଦିଲୀପ କୁମାର ବରାଡ, ଅରୁଣ କୁମାର ରାଉତ, ଅମର ସାମନ୍ତରାୟ, ଚନ୍ଦ୍ରଶେଖର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ପରିବାର ତରଫରୁ ସନ୍ତୋଷ କୁମାର ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସାରା ଓଡ଼ିଶାରେ ପ୍ରତି ସପ୍ତାହ ଶେଷରେ ଏହିପରି ଅନ୍ତେବାସୀଙ୍କୁ ଅନ୍ନଦାନ କାର୍ଯ୍ୟକ୍ରମ କରାଯିବ ବୋଲି ଶ୍ରୀ ରାଉତ ପ୍ରକାଶ କରିଛନ୍ତି। କଟକରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏଲ।